ସେ ଠାକୁର କହିଲେ, ପରିବେଶରେ ଯଦି ତୁ ତୋର ସମ୍ପ୍ରୀତିଟା ବଢ଼େଇବାକୁ ଚାହୁଁ, ପରିବେଶରେ ଯଦି ତୁ ଖୁସି ଆନନ୍ଦ ରହିବା ପାଇଁ ଚାହୁଁ, ଯେଉଁ ଖୁସି ଆନନ୍ଦଟା ଚାହୁଁଛୁ, ପ୍ରଥମେ ତୁ ପରିବେଶକୁ ସେଇଟା ହେଉଛି ଦାନ କର। ତୁ ଗୋଟିଏ ପାଦ ଆଗେଇ ଯା, ଦେଖିବୁ ଶହ ଶହ ପାଦ ତୋ ପାଖକୁ ଚାଲି ଆସିବେ। ତୋର ଉନ୍ନତିଟାକୁ ସେମାନେ ତାଙ୍କର ସ୍ୱାର୍ଥ ବୋଲି ଭାବି ନେଇଯିବେ, କାରଣ ତାର ଅନ୍ତରରେ କପଟତା ନଥାଏ। ତେଣୁ ଶ୍ରୀ ଠାକୁର କହୁଛନ୍ତି, ପ୍ରତ୍ୟେକଙ୍କର ବୈଶିଷ୍ଟ୍ୟ ବୁଝି ସମସ୍ତ ମାନେ ମନୋଜ୍ଞ ବ୍ୟବହାରରେ ସମସ୍ତଙ୍କୁ ମୁଗ୍ଧ କରି ସେମାନଙ୍କର ହୃଦୟକୁ ଜୟ କରିବାକୁ ହେବ। ପ୍ରତ୍ୟେକଙ୍କର ବାସ୍ତବ ଗୁଣ ସବୁ ଦେଖିବାକୁ ହେବ, ତାକୁ ତାରିଫ କରିବା ପାଇଁ ହେବ। ତଦ୍ୱାରା ନିଜର ହିଁ ଉନ୍ନତି ହୋଇଥାଏ। ପ୍ରତ୍ୟେକର ବୈଶିଷ୍ଟ୍ୟ ବୁଝି ମନୋଜ୍ଞ ବ୍ୟବହାରରେ ସମସ୍ତଙ୍କୁ ମୁଗ୍ଧ କରି ସେମାନଙ୍କ ହୃଦୟ ଜୟ କରିବାକୁ ହେବ। ଅତି ସହଜରେ ତୁମେ ସେମାନଙ୍କୁ ସଂଶୋଧନ କରିପାରିବ। ଆଉ ସେତେବେଳେ ମଣିଷ ତୁମ ପାଖରେ ସ୍ୱାର୍ଥାନ୍ୱିତ ହୋଇ ଉଠିବେ। ଆଉ ସେତେବେଳେ ତୁମେ ସେମାନଙ୍କୁ ତୁମର ଆଦର୍ଶରେ ମଧ୍ୟ ଅନୁପ୍ରାଣିତ କରି ତୋଳିପାରିବ। ଦେଖିବ, ସମ୍ମାନ ଓ ଖ୍ୟାତି ଲାଭ କରିବ, ପରିବେଶରେ ସମ୍ପ୍ରୀତି ବଢ଼ିଯିବ, ତୁମେ ସୁଖୀ ହେବ।